ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ପୁଣି ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଆପଣଙ୍କ ପାଇଁ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁଟାକି ତାଙ୍କ ପାଇଁ ବହୁତ, ଦେହ ପାଇଁ ବହୁତ ଭଲ। ଆଉ ଦେଖିଲେ, ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଗରୁ ଅଟାକୁ ଦଳିକି ଚକଟିକି ରଖିଥିଲି। ଏମିତି ଅଟା ରୁଟି ସାଇଜ୍ର ଗୋଲ କରିକି ରଖିବେ, ବେଲି ଦେବେ। ପୁରା ରୁଟି ଯେମିତି ପତଳା ହୁଏ, ସେମିତି ତାକୁ ବେଲି ଦେବେ। ସାଙ୍ଗମାନେ, ଏମିତିକା ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆମର ରୁଟି ଭଳିଆ ପୁରା ଗୋଲ ହେଇଯାଇଛି। ଆଉ ଏମିତି ପତଳା କରିଦେଇଥିବେ। ଆଉ ଏମିତି ଗୋଟେ ଛୋଟ ଛୋଟ ଠିପି, ଯେଉଁ ସେଣ୍ଟ ଠିପି, ତା ଦେହରେ କି ଏମିତି ସବୁ ଗୋଲ ଗୋଲ କରିକି କାଟିଦେବେ। ଦେଖିପାରୁଥିବେ ମୁଁ କେମିତି ସବୁ ବନଉଛି। ମୋର ସବୁ ମାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପିଲାମାନଙ୍କୁ ସବୁବେଳେ ଘରୋଇ ଜିନିଷ ତିଆରି କରି ଖାଇବାକୁ ଦିଅନ୍ତୁ, ଯାହାଫଳରେ ପିଲାଙ୍କ ଦେହ କେବେ ବି ଖରାପ ହେବନି। ଏବେ ଆମର ଛୋଟ ଛୋଟ ପିସ୍ ହେଇଯାଇଛି। ଆକୁ ଆପଣମାନେ ଯେମିତି ସେପ୍ରେ, ଯେମିତି ଡିଜାଇନ୍ କରିବେ, ସେମିତି ହିଁ ଖାଇପାରିବେ। ପାସ୍ତା ବନେଇବା ପାଇଁ ଏମିତି ଆମେ ରେଡ଼ି କରିକି ରଖିଛୁ। ଦେଖନ୍ତୁ, ଏମିତି ସବୁ କିଛି କରିଦେଇକି ସାଙ୍ଗକୁ ଆମେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆପଣ ଚାହିଁଲେ ଭେରାଇଟି ପ୍ରକାର ଭେଜିଟେବଲ୍ ବି ପକାଇ ପାରିବେ। ଯେହେତୁ ଆମେ ଅଳ୍ପ ଖର୍ଚ୍ଚରେ ଆମେ କରିବା, ସେଥିପାଇଁ ଏତିକି ହିଁ ଯଥେଷ୍ଟ। ତାପରେ ଗୋଟେ କଢ଼େଇ ନେବେ। କଢ଼େଇକି ତେଲ ପକାଇକି ପାଣିକି ଭଲସେ ଗରମ କରିଦେବେ। କରିସାରିଲା ପରେ ତାକୁ ଟିକେ ଲୁଣ ପକାଇକି ତାକୁ ସବୁ ପକାଇଦେବେ। କମ୍ ସେ କମ୍ ଗୋଟେ ମିନିଟ୍ ତାକୁ ଫୁଟେଇକି, ସିଝେଇକି, ଏମିତି ଛାଙ୍କିକି ଅଲଗା ପାତ୍ରକୁ କାଢ଼ିଦେବେ। ଧ୍ୟାନ ରଖିବେ, ବେଶୀ ସିଝେଇବେ, ସେମିତି ହେଲେ ଲାଗିଯିବ, ନହେଲେ ଫିଟିଯିବ। ଆଉ ତାପରେ ଗୋଟେ କଢ଼ାରେ ତେଲ ଟିକେ ପକାଇବେ। ସେ ଗରମ ହେଲା ପରେ ଫୁଟଣ ପକାଇବେ, ନହେଲେ ଜିରା ପକାଇବେ। ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକାଇବେ ଆଉ ଭେରସୁଙ୍ଗା ପତ୍ର ପକାଇବେ ଆଉ କଟା ହେଇଥିବା ପିଆଜକୁ ପକାଇବେ। ଭେରସୁଙ୍ଗା ପତ୍ରଟା ପକାଇଲେ ଅଟାର ସ୍ମେଲଟା କଟିଯିବ। ସବୁ ଭଲସେ ଫ୍ରାଏ କରିଦେଇକି ଟମାଟୋ ପକାଇକି ତାକୁ ଭଲସେ ଭାଜିଦେବ। ସବୁ ଟିକେ ମଳିଗଲା ପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଆପଣଙ୍କ ହିସାବରେ ହିଁ ନେବେ, ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ମିକ୍ସ କରିଦେବେ। ଆଉ ତାପରେ ସିଝେଇକି ରଖିଥିବା ଅଟାର ପାସ୍ତାକୁ ତା ଦେହରେ ପକାଇକି ଗୋଳେଇ ଦେବେ। ଆପଣଙ୍କ ପାଖରେ ଯଦି ଟମାଟୋ ସସ୍ ଥିବ, ୟା ପକେଇଲେ ଆଠୁ ଆହୁରି ଅଧିକା ଟେଷ୍ଟ ବଢ଼ିଯିବ। ଆଉ ଯଦି ବି ଟମାଟୋ ସସ୍ ନଥାଏ, ଆମ ଟମାଟୋ ହିଁ ସବୁ କାମ କରିଦେବ। ଆମ ପିଲାମାନେ ପାସ୍ତା ଖାଇକି ଆକ୍ଟିଂ କରିକି ଦେଖେଇ ଦେଉଛନ୍ତି। ଆମ ମାମାର ତ ପାସ୍ତା ପ୍ଲେଟ୍ ପୁରା ଫାଙ୍କା ହେଇଗଲାଣି। ଲାଗୁଛି ଆଉ ଥରେ ବନେଇବାକୁ ପଡ଼ିବ। ମୋର କଥା ମାନନ୍ତୁ, ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଧରିକି ବସିଗଲେ ଖାଇବା ପାଇଁ। କିନ୍ତୁ ସମସ୍ତଙ୍କ ଲୁକ୍ କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ତାପରେ ଆସିଥିଲା ମୋ ପାଳି। ଆରେ, ଆମେ ତ ହେଲୁ ରୋଷିଆ। ରୋଷିଆ ମାନେ କ'ଣ ଆଗରେ ଖାଆନ୍ତି? ସମସ୍ତେ ଖାଇସାରିଲା ପରେ ଆମେ ଖାଇମୁ। ଖାଇବା ଟିକେ ଥଣ୍ଡା ହେଇଯାଇଥିଲା, କିନ୍ତୁ ଖାଇବାର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିଲା। ସାଙ୍ଗମାନେ, ଆଜିର ରେସିପି ବହୁତ କମ୍ ଖର୍ଚ୍ଚରେ ହେଇଛି। ଏକୁ ତ ସମସ୍ତେ କରିକି ଖାଇପାରିବେ। ସେଥିପାଇଁ ଆଜିର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।